ମାସ 18 ତାରିଖରୁ ସରକାରୀ ବନ ସଂରକ୍ଷଣ ଓ ଫରେଷ୍ଟ ରେଞ୍ଜର ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ ମାସ 26 ତାରିଖ ଛାଡ଼ି ଅଗଷ୍ଟ 28 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରାଜ୍ୟର 5ଟି ଜୋନ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଏହି ପରୀକ୍ଷା ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକେ ସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳୁ 9ଟାରୁ 12ଟା ପର୍ଯ୍ୟନ୍ତ ଓ ଦ୍ୱିତୀୟ ପରୀକ୍ଷା ଦ୍ୱିପ୍ରହର 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେଉଁ ଦିନ କେଉଁ ପରୀକ୍ଷା କରାଯିବ ତାହା ସମ୍ପୂର୍ଣ୍ଣ ସୂଚୀ ଓପିଏସ୍ସି ୱେବସାଇଟ୍ରେ ଜାରି କରାଯାଇଛି। ପ୍ରାର୍ଥୀମାନେ ତାହାକୁ ଚେକ୍ କରିପାରିବେ। ସୂଚନାଯୋଗ୍ୟ ଯେ ଏସିଏଫ୍ ଓ ଫରେଷ୍ଟ ରେଞ୍ଜର ଲିଖିତ ପରୀକ୍ଷା ଜୁନ୍ 25ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହେବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଗତ ମାସରେ ଉକ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏବେ ପୁଣି ଥରେ ଲିଖିତ ପରୀକ୍ଷା ପାଇଁ ସିଡ୍ୟୁଲ୍ ପ୍ରସ୍ତୁତ କରାଯାଇଛି। ନିଟ୍ ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ରାକେଶ ରଞ୍ଜନ ଓରଫ ରକି ପାଟନାରୁ ରାକେଶକୁ ସିବିଆଇ ଧରିବାର ସଫଳ ହୋଇଛି। ଗିରଫ ପରେ ରାକେଶ ଓରଫ ରକିକୁ 10 ଦିନ ପାଇଁ ସିବିଆଇ ରିମାଣ୍ଡରେ ନେବା ସହ ବିହାର ପାଟନା ଏବଂ କୋଲକାତା 2ଟି ଲେଖାଏଁ ଜାଗାରେ ଅଛି ସିବିଆଇ। ନିଟ୍ ପେପର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡ ହଜାରିବାଗ ସ୍କୁଲ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କ ସମେତ 12ରୁ ଅଧିକ ଲୋକଙ୍କୁ ଫେରିଲାଣି ସିବିଆଇ। ବର୍ତ୍ତମାନ ବିଭିନ୍ନ ରାଜ୍ୟର ପୋଲିସ ଫୋର୍ସ ସହ ସିବିଆଇ ଏହି ବିରାଟ ରାକେଟ ବିରୋଧର ଖୋଳତାଳ ଜାରି ରହିଛି। ଏପଟେ ଆଜି ସିବିଆଇ ସୁପ୍ରିମକୋର୍ଟରେ ଯାଞ୍ଚ ରିପୋର୍ଟ ଦାଖଲ କରିଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଜାଲିଆତିକୁ ନେଇ ରଖିଥିବା ତଦନ୍ତ ରିପୋର୍ଟକୁ ସୁପ୍ରିମକୋର୍ଟରେ ଦାଖଲ କରିଛି। ଜୁଲାଇ 18ରେ ମାମଲା ପରବର୍ତ୍ତୀ ଶୁଣାଣି କରାଯିବ। ଚଳିତ ବର୍ଷ ନିଟ୍ ପରୀକ୍ଷାକୁ ନେଇ ବିବାଦ ଲାଗି ରହିଛି। 76 ଜଣ ପରୀକ୍ଷାର୍ଥୀ ଫୁଲ୍ ମାର୍କ ରଖି ପାସ୍ ହେବା ପରେ ପରୀକ୍ଷାରେ ଅନିୟମିତତା ସନ୍ଦେହ କରାଯାଇଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣା ସତ୍ୟ କଥା ଯେ ଯାଞ୍ଚ ପାଇଁ ଏନ୍ଟିଏ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛି। ଘଟଣା ଅନୁସାରେ ପୂର୍ବରୁ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ନେଇ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ତଦନ୍ତ ଅଗ୍ରଗତି ନେଇ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରୀକ୍ଷାର୍ଥୀ ଫାଇଦା ପାଇଛନ୍ତି ଏନ୍ଟିଏକୁ ଚିହ୍ନଟ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେଉଁ ସହର ଓ ପରୀକ୍ଷା କେନ୍ଦ୍ରରେ ପେପର ଲିକ୍ ହୋଇଛି ଜଣାଇବାକୁ କହିଥିଲେ କୋର୍ଟ। ଆଗରେ 3 ବର୍ଷର ଝିଅକୁ ଦୁଷ୍କର୍ମ କରିଛି ବାପା। ନିଶା ସେବନ କରି ବାପା ଏପରି କୁକର୍ମ କରିଥିବା ଅଭିଯୋଗ ହୋଇଛି। ଆଦିବାସୀ ଅତ୍ୟାଧୁନିକ ମାଲକାନଗିରି ଜିଲ୍ଲାର ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ପ୍ରବଳ ନିଶାରେ ଥିଲା, ତେଣୁ ସେ ନିଶାକ୍ତ ଅବସ୍ଥାରେ ତାଙ୍କର 3 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିଜ ପତ୍ନୀ ଆଗରେ ଝିଅଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚିତ୍କାର ଶୁଣି ସାହି ଭାଇ ଆସି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଦିନେଶକୁ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଚାଲାଣ କରିବା ସହ ଅନ୍ୟ ପକ୍ଷରେ ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର ଡାକ୍ତରୀ ମାଇନା କରିଛି। ଆଗ ପଛ ହୋଇ 2ଟି ଲଘୁଚାପ ଦାନା ବାନ୍ଧିପାରେ। ବଙ୍ଗୋପସାଗରରେ ଏହା ପ୍ରଭାବର ବର୍ଷା ପ୍ରକୋପ ବଢ଼ିବା ସମ୍ଭାବନା ଅଛି। ଆସନ୍ତାକାଲି 13ରୁ ଓଡ଼ିଶାରେ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭିନ୍ନ ମଡେଲ ଆକଳନ ହେଲା ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 14 ତାରିଖ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଲଘୁଚାପ ରୂପ ବି ନେଇପାରେ। ଏହାର ଗତି ଉତ୍ତର ପଶ୍ଚିମ ଆଡ଼କୁ ରହିବା ନେଇ ଆକଳନ କରାଯାଇଛି। ସେହିପରି 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଲଘୁଚାପ ପରିଣତ ହେବା ସମ୍ଭାବନା ରହିଛି। ଏହା ବି ପଶ୍ଚିମ ଉତ୍ତର ମୁହାଁ ହୋଇପାରେ।
ପାଣିପାଗ ବିଭାଗ 2 ସପ୍ତାହ ପାଇଁ ଜାରି କରିଛି ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଜୁଲାଇ 11 ରୁ 18 ତାରିଖ ଭିତରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଭଲ ବର୍ଷା ସମ୍ଭାବନା ଅଛି। 18 ରୁ 25 ତାରିଖ ଭିତରେ ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ। ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। ପଶ୍ଚିମ ଦକ୍ଷିଣ କେନ୍ଦ୍ରୀୟ ଓ ଉପକୂଳରେ ଅଧିକ ବର୍ଷିବ। ପୂର୍ବାନୁମାନ ହେଲା 12 ତାରିଖ ଶୁକ୍ରବାର। ଆଜି ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷା ସମ୍ଭାବନା ଅଛି, ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ବଜ୍ରପାତ ଆଶଙ୍କା ରହିଛି। 13 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର ପ୍ରବଳ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। 14 ତାରିଖରେ ବର୍ଷା ଆହୁରି ବଢ଼ିବ। ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ ଦକ୍ଷିଣ ଓଡ଼ିଶା ଅନେକ ସ୍ଥାନରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷିପାରେ। 16ରେ ଦକ୍ଷିଣ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। 17ରେ ରାଜ୍ୟରେ ବହୁତ ସ୍ଥାନରେ ବର୍ଷା ହୋଇପାରେ, କହିଛନ୍ତି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଜି ତୀର୍ଥ ନ୍ୟୁଜ୍।